15 ବର୍ଷ ଧରି ବିଦ୍ୟୁତ ସେବାରୁ ବଞ୍ଚିତ 8 ପରିବାର। ବିଜୁଳି ଆଲିଓ ପାଲଟିଛି 7 ସପନ। ଆଜି କାଲି ଦିଆଯିବ କହି ବିତିଗଲାଣି 5 ବର୍ଷ। ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଘର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର କୋଚିଆ କୋଇଲି ପଞ୍ଚାୟତର ଅରଡ଼ା ଗାଁରେ ଆଜିକୁ ଦୀର୍ଘ 15 ବର୍ଷ ହେବ ବସବାସ କରୁଛନ୍ତି 7-8 ପରିବାର। ବିଦ୍ୟୁତ ସଂଯୋଗ ପାଇଁ ବ୍ଲକକୁ ଗାଁ ଲୋକେ ବାରମ୍ବାର ଦୌଡ଼ି ନୟାନ୍ତ ହେଲେଣି। ଏହାପରେ ମଧ୍ୟ ଲୋକମାନଙ୍କୁ ବିଦ୍ୟୁତ ସଂଯୋଗ ମିଳିପାରିନାହିଁ। ବହୁବାର ଦାବି ପରେ 5 ବର୍ଷ ହେବ ଗାଁକୁ ବିଦ୍ୟୁତ ଖୁଣ୍ଟ ପତାଯାଇ ତାର ଟଣା ଯାଇଛି, ହେଲେ ବିଦ୍ୟୁତ ସଂଯୋଗ ହୋଇପାରୁନାହିଁ। ଆଜି 7 ବର୍ଷ ହେଲା, 7 ବର୍ଷ ହେଲା ଲାଇନ ଦେଉନାହାନ୍ତି। ଆମେ ଏଠି ଖରାରେ ପଡ଼ୁଛେ, ବଣବଜାର ଆସିକି ପଡ଼ୁଛୁ। ଆଜିକି 4 ବର୍ଷ କି 5-6 ବର୍ଷ ହେଲା ଖୁଣ୍ଟି ପୋତା ହେଇକି ରହିଛି, କିନ୍ତୁ ଇଲେକ୍ଟ୍ରି ଟଣା ଯାଉନାହିଁ। ଯେଇ ପାଖକୁ ଗଲାକୁ ଯେଇ କହୁଛି ତୁମେ ଯାଅ SDO ପାଖକୁ, ଏମିତି ଏମିତି କରିକି MLA ପାଖକୁ ଯାଅ, MLA ପାଖକୁ ଗଲାକୁ ସେ କହୁଛନ୍ତି ଆମେ କହିଦେଇଛୁ ଫୋନ୍ କରିକି। ବହୁତ ଏମିତି ଇଏ କଲା ପରେ ତା'ପରେ ମଝିରେ ଆସିକି ତାର ଟାଣିଲେ, ତାର ଟାଣିଲା ପରେ ଆମେ କନେକ୍ସନ୍ କରିବା ପାଇଁ ଯାଇଥିଲୁ, ଯେତେବେଳେ ଆସିଲେ ଇଲେକ୍ଟ୍ରି ବାଲା ଗାଁରେ ଲୋକ ଦେଲେନି କନେକ୍ସନ୍ କରିବା ପାଇଁ। ସେ କହିଲେ ଆପଣ ଯାଆନ୍ତୁ ଯେଉଁଠି କେସ୍ କରନ୍ତୁ, ଆମେ ଏଠୁ ଦେବୁନି ଟାଣିବା ପାଇଁ। ଏମିତି ସବୁ ରଖିଲେ ଆଉ, ରଖିବା ଫଳରେ ପୁଣି ଆମେ କଲେକ୍ଟରକୁ ଯାଇକି ପୁଣି ଚିଠି କଲୁ। କଲେକ୍ଟର ଚିଠି କଲା ପରେ ସେ କହିଲେ ଠିକ୍ ଅଛି ଆମେ ଦେଖିଦେବା, ଏମିତି କରିକି ଚାଲିଛି, ଏମିତି ଆମକୁ ଅବହେଳା କରୁଛନ୍ତି ଆଉ। ଲାଇନ୍ର ସମସ୍ୟା ଆମେ ବହୁତ ଦିନ ହେଲା ଦୌଡ଼ ଦୌଡ଼ିକି, ଏ ନେତା ସେ ମନ୍ତ୍ରୀ ତା କତିକି ଆ କତିକି ଆମ ଗାଁ ଲୋକଙ୍କ କତିକି, ଗାଁ ଲୋକମାନେ କହୁଛନ୍ତି ସେ ଖୁଣ୍ଟି ରସି ଯାଉ କିନ୍ତୁ ଆମେ କରେଣ୍ଟ ଦେବୁ ନାହିଁ। ମାନେ ତାଙ୍କର ନେତା ମନ୍ତ୍ରୀ ପ୍ରେସର ହେଉ କି ତାଙ୍କର MLA ପ୍ରେସର ହେଉ କି ମନ୍ତ୍ରୀ ପ୍ରେସର ହେଉ, ସେ ଆମ କରେଣ୍ଟ ଦେବାର କ'ଣ ଆବଶ୍ୟକ ତାଙ୍କର ନାହିଁ। ଦୀର୍ଘ 15 ବର୍ଷ ହେବ ଗଢ଼ି ଉଠିଥିବା ଏହି ଜନବସତିର ଲୋକମାନେ ବିଦ୍ୟୁତ ଗ୍ରାହକ ହେବାକୁ ଆବେଦନ କରିଥିଲେ ମଧ୍ୟ ବିଦ୍ୟୁତ ବିଭାଗ ସେମାନଙ୍କ ପାଇଁ ସାଜିଛି ସତେ ଯେମିତି ନିଦା ବିଷ୍ଣୁ। ପଞ୍ଚାୟତର ଅନ୍ୟ ଗ୍ରାହକମାନେ ବିଦ୍ୟୁତ ସେବା ପାଇଥିବା ବେଳେ ଏହି 8 ପରିବାର ବିଦ୍ୟୁତ ସେବାରୁ ବଞ୍ଚିତ ରହିନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଠ ପଢ଼ିବାଠାରୁ ଆରମ୍ଭ କରି ଖାଇବା ସମୟରେ ଟିଭିରି ବତୀ, ଆଲୁଅ ଓ ସୋଲାର ଲାଇଟ୍ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏମିତିକି ଟିକିଏ ମୋବାଇଲ ଚାର୍ଜ ପାଇଁ ପାଖ ପଡ଼ୋଶୀ ଗ୍ରାମ ଉପରେ ନିର୍ଭର କରିଥାନ୍ତି। ତେବେ ବିଭାଗୀୟ ଅଧିକାରୀ 15 ଦିନ ମଧ୍ୟରେ ଲୋକଙ୍କୁ ବିଦ୍ୟୁତ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ଦେଇଦେବା ପରା, ହଁ ଏଇ 3 ଦିନ ଭିତରେ ଦେଇଦେବା। ସେ ପୁଣି ଏକଜୁଟ ଇଞ୍ଜିନିୟର ପାଖକୁ ଫୋନ୍ କଲେ, ସେ କହିଲେ ଆମ ସାମ୍ନାରେ MLA ଫୋନ୍ କଲା, ଫୋନ୍ କରିସାରିଲା ପରେ କହିଲେ ହଁ ତୁମେ ଯାଅ, ସେ 2-3 ଦିନ ଭିତରେ ଯାଇକି ଟାଣିଦେବେ, ରଜ ଏପଟରୁ ଟାଣିଦେବେ। ତ ଆମେ ସେଇ ଦିନକୁ ଅପେକ୍ଷା କଲେ, କାମ ତ ମୁଁ କେହି ନଗଲେ, ପୁଣି ତାଙ୍କର ନ ଆସିଲେ ସେ ଆସିଲେନି। MLA ପାଖକୁ ଗଲୁ, MLA ପାଖକୁ ଗଲୁ, ଜେଇ ପାଖକୁ ଗଲୁ, ସମସ୍ତେ କହୁଛନ୍ତି ଇଲେକ୍ଟ୍ରି ଆମେ ଦେଇଦେବୁ, ବାହାନା କରୁଛନ୍ତି, ଗରିବ ଲୋକ ସହିତ ଖେଳୁଛନ୍ତି ଏମାନେ, ଲାଇନ୍ ବିନା ଯେଉଁ ଛୋଟପଟ ହେଉଛନ୍ତି। ବର୍ଷା ହେଲେ, ବନ୍ୟା ହେଲେ ଆମ ବାଡ଼ି ପଟରେ ପାଣି ଲାଗୁଛି, ସାପ ଜନ୍ତୁ କେତେ ଛୁଆ ପିଲା ନେଇ ଘରେ ରହୁଛୁ, ସାପ ଜନ୍ତୁ ଦୁନିଆ ଆସୁଛନ୍ତି, ଆଜି ପିଲାକୁ କାମୁଡ଼ି ଦେବ କି କ'ଣ କରିବ, ଆମେ ସବୁ କିଛି ଜାଣିପାରୁ। ଯେତେବେଳେ ଲାଇନ୍ ଟଣା ହେଲା ସେମାନଙ୍କୁ ପଇସା ବି ମାଗିଲେ, ଆମେ ପଇସା ଦେବା ପାଇଁ ରାଜି ହେଲୁ, ସେ ବି ଖର୍ଚ୍ଚ ନେଇଛନ୍ତି, ଖୁଣ୍ଟି ପୋତିଲା ବେଳେ ଖର୍ଚ୍ଚ ନେଇଛନ୍ତି, ତାର ଟାଣିଲା ବେଳେ ଖର୍ଚ୍ଚ ନେଇଛନ୍ତି, ତାପରେ ବି ଆମେ ଲାଇନ୍ ପାଇପାରୁନାହୁଁ। ସୌଭାଗ୍ୟ ଜ୍ୟୋତିରେ ଆମେ ଚେଷ୍ଟା କରିଥିଲୁ ବହୁତ ଅଞ୍ଚଳକୁ ଇଲେକ୍ଟ୍ରିଫାଏଡ୍ କରିବା ପାଇଁ, ଯେଉଁଟା ନନ୍ ଇଲେକ୍ଟ୍ରିଫାଏଡ୍ ଅଛି, ଏବଂ ସେଠି ମଧ୍ୟ ସେଇ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଖୁଣ୍ଟ ପଡ଼ିଛି, ତାର ମଧ୍ୟ ଟଣା ହେଇଛି। କିନ୍ତୁ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ବିଭାଗ ଯେଉଁଟା ଟିକିଏ ଅବହେଳା କରିଛି, ଯେଉଁଥିପାଇଁକି ସେଠି ଲୋକମାନେ ଏପର୍ଯ୍ୟନ୍ତ ଲାଇନ୍ ପାଇପାରୁନାହାନ୍ତି, ମୋ ନଜରକୁ ଏକଥା ଆସିଛି, ଆସିଲା ମଧ୍ୟ ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛି। ମୁଁ ଚେଷ୍ଟା କରାହେଉଛି ଯେ ବହୁତ ଶୀଘ୍ର ଆମେ ସେମାନଙ୍କୁ ଲାଇନ୍ ଦେବା ବ୍ୟବସ୍ଥା କରିବୁ। ଦୀର୍ଘ 15 ବର୍ଷ ହେବ ଅନ୍ଧାର ଘର ଭିତରେ ବସବାସ କରୁଥିବା ବାହାନଗା ବ୍ଲକ କୋଚିଆ କୋଇଲି ପଞ୍ଚାୟତର ଅରଡ଼ା ଲୋକଙ୍କୁ କେବେ ମିଳୁଛି ଆଲୁଅ, ତାହାକୁ ଅପେକ୍ଷା। ବାଲେଶ୍ୱର ସୋର ଅରଡ଼ାରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।